କବିତା ତଥାପି ଅପେକ୍ଷା, କବୟିତ୍ରୀ କାଜଲ ସ୍ୱାଇଁ। ବୋଧ ହୁଏ ଏଇ ଜନ୍ମରେ ହୋଇପାରିବିନି ତୁମ ପ୍ରିୟ କବିତା। ତୁମ କଲମ ମୁନରୁ ଝରି ଆସୁଥିବା ଆଞ୍ଜୁଳାଏ ଶବ୍ଦ, ଅନ୍ଧାର ରାତିରେ ଲଣ୍ଠନ ତେଜି ତୁମେ ଦେଖୁଥିବା ସ୍ୱପ୍ନର ରାଜକୁମାରୀ। ଯେଉଁ ଫୁଲର ବାସ୍ନାରେ ତୁମ ପାଦ ଅଟକି ଯାଏ ଘଡ଼ିଏ, ମୁଁ ଜାଣେ ସେ ଫୁଲରେ ମୋର ଠିକଣା ନଥାଏ। ତୁମ ଛାତି ଭିତରର ସେ ଲାଲ ଟହ ଟହ କୃଷ୍ଣଚୂଡ଼ାର ସମୁଦ୍ର ଭିତରେ ପହଁରୁଥିବା ହଳକ ଆଖି ଯେ ମୋର ନୁହେଁ, ସେ କଥା ବି ମୁଁ ବେଶ ଜାଣେ। ହେଲେ ସତ କହିବି, ତୁମ ଅଜାଣତରେ ମୁଁ ଲୁଚିଥାଏ ତୁମ କବିତା ବହିରେ। ତୁମେ ଯେବେ ପୃଷ୍ଠା ପରେ ପୃଷ୍ଠା ଓଲଟାଅ, ମୁଁ ବି ଚହଲିଯାଏ କିଛି ସମୟ ପାଇଁ। ତୁମେ ବର୍ଷା ଭିଜା ରାତିରେ ଦୀପଟେ ଜାଳିଲେ ମୁଁ ପତଙ୍ଗ ହୋଇ ଜାଳୁଥାଏ ମୋ ନିଜକୁ, ଆଉ ବାର ବାର ମରେ ପୁଣି ଧାଉଁଥାଏ ବଞ୍ଚିବାକୁ। କାରଣ ମନ କୁହେ, କେବେ ନା କେବେ ତ ତୁମର ନଜର ପଡ଼ିବ ମୋ ଉପରେ। ସେବେ ତୁମେ ଧାଇଁ ଆସିବ ମୋ ପାଖକୁ, ମାଟି ଦେହେ ଜୀବନ୍ୟାସ ଭରିବାକୁ। ହୁଏତ ଏ ଜନ୍ମରେ ନୁହେଁ, ହେଲେ ନିଶ୍ଚିତ ଆର ଜନ୍ମକୁ। ଆଉ ମୁଁ ତ ଜନ୍ମ ଜନ୍ମ ପାଇଁ କରିଛି ଅପେକ୍ଷା, ତଥାପି ମୁଁ କରିଛି ଅପେକ୍ଷା।